ବର୍ଷା ପାଇଁ ପ୍ରସ୍ତୁତ ବିଏମ୍ସି। ଓଡ଼ିଶାରେ ଆଜି ମୌସୁମୀ ବାୟୁ ପ୍ରବେଶ କରିଥିବାରୁ ବର୍ଷା ସମ୍ଭାବନା ସୃଷ୍ଟି ହୋଇଛି। ଏଣୁ ସହରବାସୀଙ୍କୁ ଜଳବନ୍ଦୀ ସମସ୍ୟାରୁ ମୁକ୍ତ କରିବା ପାଇଁ ବିଏମ୍ସି ଉଦ୍ୟମ ଜାରି ରଖିଛି। ବର୍ଷା ସମୟରେ ଜଳବନ୍ଦୀ ହେଉଥିବା ଅଞ୍ଚଳରୁ ଜଳ ନିଷ୍କାସନ କରିବା ପାଇଁ ପର୍ଯ୍ୟାପ୍ତ ପରିମାଣରେ ପାଣି ପମ୍ପ ମହଜୁଦ ରଖାଯାଇଥିବା ବେଳେ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ସହ ନିରନ୍ତର ଯୋଗାଯୋଗ ରଖାଯାଇଛି। ଅଗ୍ନିଶମ ବିଭାଗ, ଓସ୍ଡମା, ଆର୍ ଆଣ୍ଡ ବି, ବିଦ୍ୟୁତ ବିଭାଗ, ୱାଟ୍କୋ ଆଦି ବିଭାଗ ସହ ସମନ୍ୱୟ ରକ୍ଷା କରାଯାଇଛି। ତା ସହିତ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିଥିବା କହିଛନ୍ତି ବିଏମ୍ସି କମିଶନର ରାଜେଶ ପ୍ରଭାକର ପାଟିଲ। ଗତକାଲି ମେୟର ସୁଲୋଚନା ଦାସ ନଳା ସଫାଇ କାର୍ଯ୍ୟର ସମୀକ୍ଷା କରିବା ସହ 20 ତାରିଖ ସୁଦ୍ଧା 100% ନଳା ସଫା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ସକାଳେ ସେ ବିଭିନ୍ନ ଜାଗା ବୁଲି ଏହି ସଫେଇ କାମ ଯାଞ୍ଚ କରିଛନ୍ତି। ବିଭିନ୍ନ ୱାର୍ଡରେ ଥିବା ଶାଖା ଡ୍ରେନ୍ ସଫେଇ କାମ ଶେଷ ହୋଇଯାଇଥିବା ବେଳେ ପ୍ରମୁଖ ଡ୍ରେନ୍ଗୁଡ଼ିକର କାମ 20 ତାରିଖ ପୂର୍ବରୁ ଶେଷ ହୋଇଯିବ। ବିଏମ୍ସି ଅଞ୍ଚଳରେ ଏବେ 924 କିମି ଆଭ୍ୟନ୍ତରୀଣ ଡ୍ରେନ୍ ରହିଥିବା ବେଳେ ଆର୍ ଆଣ୍ଡ ବିର 360 କିଲୋମିଟର ଡ୍ରେନ୍ ରହିଛି। ବିଏମ୍ସିର 77 କିଲୋମିଟର ବିଶିଷ୍ଟ 10ଟି ପ୍ରମୁଖ ଡ୍ରେନ୍ ମଧ୍ୟରୁ 22 କିମିରୁ ଅଧିକ ସଫେଇ ହୋଇଛି। ବିପଦ ସଂକୁଳ ଅବସ୍ଥାରେ ଥିବା ସ୍ଥାନଗୁଡ଼ିକରେ ବ୍ୟାରିକେଡ୍ କରିବା ସହ ମୁକୁଳା ସ୍ଥାନରେ ସ୍ଲାବ୍ ପକାଇବା କାମ ମଧ୍ୟ ଚାଲିଛି। ଯେଉଁ ସବୁ ସ୍ଥାନରେ ଅତୀତରେ ପାଣି ଜମୁଥିଲା, ସେ ସ୍ଥାନଗୁଡ଼ିକରେ ପାଣି ନ ଜମିବା ପାଇଁ ପଦକ୍ଷେପ ନିଆଯାଉଥିବା କୁହାଯାଇଛି।